ओडिशा बाहर गोटे गार्मेंट फैक्ट्री रे से काम करुथिले। तांकर स्वप्न थिला ओडिशा रे निज घर पाखरे एमिति किछि यूनिट प्रतिष्ठा करिवे एवं किछि महिला को सहाय्य करिवे निज परिचय सृष्टि करिवारे। ओडिशा आसिले 35 महिला को एकाठी कले गोटे क्लस्टर निर्माण कले आउ तांको घरे थिबा जो साधारण मेसिन सहित से माने आउ 5000 टका मिसेकी आरंभ कले एमिति गोटे यूनिट। आज 50 महिला प्रत्यक्ष डंगरे एवं 500 महिला तांको संगे जोड़ी होती विभिन्न झोटो तैयारी सामग्री तैयारी करिवारे एवं कॉर्पोरेट हाउस माने सीधा सळख तांको ही बयना दउचंती तांको ठु ही जिनिस किणुचंती। ये से महिला एवं ये यात्रा केते सहज बा केते संघर्षपूर्ण तांको पई थिला आज से कोठी जाकि पहुँचंती। कोणार्कु मो सहयोगी मिलन महांती रिपोर्ट देखा ये संघर्षपूर्ण यात्रा कथा गोटे सैटिस्फेक्शन मिलूँ जे मुझे बाहर जाम कर अंडर काम कर निजे केवल निजर फाइनेंशियल ग्रोथ होता किंतु एठी जितेबाला गोटे आसी जाए कि 500 ऊर्ध लोक जो मान निडी पर्सन मान जार आवश्यकता रही से आसिक मो सहित जड़ित रोचान काम कर पैसा नहीं घर सुविधा असुविधा सहयोग करा मत गोटे सेल्फ सैटिस्फेक्शन मिलूँ जे आमर यही जो संस्था द्वारा बहुत भल काम हो समस्ते खुशी अच्छे। ओडिशा बाहरे गोटे गार्मेंट फैक्ट्री रे मानसी चाकरी करुथिले एवं सेठी से स्वप्न देखिथिले निज घर पाखरे एभली एक यूनिट स्थापना करिबा पाई। तांका कहिबा अनुसार चाकरी करिथिले केवल निजे उन्नति करि पारिथांते किंतु एबे जेतेबेले 500 महिला तांका सहित जोड़ी हुई निजे किछि रोजगार करि पारुछंती निजर परिचय सृष्टि करि पारुछंती ताठारु अधिक आत्मसंतोष आउ किछि नाही। रास्ता किछि सहज नथिला 2013 मसिहारे 35 महिला को एकाठी करी साधारण मेसिन एवं 5000 टंकारु से जेतेबेले एक काम आरंभ करथिले सेतेबेले सेमानक पाखरे केवल धैर्य थिला साहस थिला आउ किछि बड़ करी देखेबार झुम थिला। वर्तमान जो स्टेज देखुछन्ती सेतेबेले हम पाखरे एते किछि सुविधा नथिला आमे सेतेबेले मात्र 10टी घरै मेसिन जोटा आमे घरै व्यवहार करथु मेसिन सेही मेसिन द्वारा काम करथु। प्रथम तो आम चांदुआ कम करूँ चांदुआ कम द्वारा आमर जो असुविधा अनाटन रहा आम समाधान कर बिक्री गोटे ठीक से हेलानी आम आगे जिते चाहिए भी रोजगार करूँ अभावी बिक्री रहा तो आम से भाविलु आम कौन कर 2010 मसीह गोटे एक्सपोर्ट हाउस गार्मेंट इंडस्ट्री में जॉब करूँ तो से टाइम मो माइंड रे पसले जदि आमे आसी ओडिशा बाहर एतिक बड़ 2000-3000 लोक काम करई पारु द्वारा काम करई पारु ताले काहे आम भली जो गाँव बुले झील मैंने कि महिला मैंने रही जाए शिक्षागत योग्यता कम अच्छी कितु रोजगार करने सक्षता योग्यता रही आम कमी कम एंगेज कर दी पैसा रोजगार करवा लक्ष्य तो बड़ा कि रास्ता सहज ना किंतु संघर्ष करिबा पई मानसी एवं तांको सहयोगी माने मन स्थिर करि सारिथिले। हरेबाकु त बेसी किछि नथिला सेति पई दुई गुणा उत्साह रे समस्त लागि पडिथिले मानसिंग सह आर्थिक सहयोग निश्चित बैंक हो कि कोनोसी संस्था तरफरु आर्थिक सहयोग केते पाइथिले किन कोन जेतेबेले आमे 2013 मसिया रे आरंभ करै चिंता करलु सेतेबेले आम पकरे कोनोस प्रकार माध्यम नथिला त आमे कहलु आमे सेतेबेले चिंता करलु आमे कोन करिबा तो घरे घरे जो मेसीन थिला आमे गोटे क्लस्टर तैयारी कलु आम सब माँ मैंने मिसिकी 35 जन मेम्बर को लेकिन गोटे क्लस्टर तैयारी कलु से क्लस्टर रे आमे चिंता कलु जो जहाँ घरे सब सिलई मेसीन अच्छे से मेसीन आम स्टार्ट कर किंतु तापाई तो आम जो कपड़ा आनवा कि किसी आने अर्थ दरकार मात्र 5000 टंका नहीं कि आम आरंभ करूँ आम चेष्टा करूँ जे ना आम ये 5000 रु केमती आम 50000 करवा ये मनोवृत्ति रखी आम प्रथम स्टार्ट करूँ एवं घर मेसीन रे ही स्टार्ट करूँ आम पाखे कौन प्रकार ट्रेनिंग ना आप आज का डेट जहाँ भी देखुंत गोटे निजर इच्छा शक्ति बल एटी काम करूथवा महिला एवं युवती आज बेस खुशी अभावी संसार रु आसीथिबा से माने आज आर्थिक दृष्टिकोण रु बेस सबल सबमनी को ट्रेनिंग नला पर आस्ते आस्ते काम कंप्लीट रो किंतु हम दरकार तो कला पर 5000 6000 15 रु 20000 भी पाई पारु छी किंतले मो फैमिली को आज भी कोछु आपा भी आज भी कोछु 2013 काम एठे आरंभ करली ସେତେବେଳେ ଦରମା ତ 300 ଦରମା ପ୍ରଥମେ ପାଇଥିଲି ତାପରେ 1200 ପାଇଲି 1200 ପରେ 2500 ପାଇଲି ତାପରେ
10-15 ହଜାର ପାଉଛି। ଆଉ ଏଥିରେ ମୋର ଚାରିଦ୍ରତାର ଯେଉଁ ବିବରଣୀଟିକୁ ଭଲ ଭାବରେ ମିଶାଇ ପାରୁଛି। ଘରେ ପାଠ ପଢି ସାରି ବାପା ମାଆ ତ ବାହାରକୁ ଛାଡ଼ୁନଥିଲି, ଏଇଠି ପାଖରେ ରହି ବାପା ମାଆଙ୍କୁ ଦେଖା ମାନେ ସେଇଟା ଏଠି ରହି କାମ କରିଦେଉଛୁ। ମାସକୁ ଆମେ 10-15 ହଜାର ଟଙ୍କା ରୋଜଗାର କରିପାରୁଛୁ, ବାପା ମାଆଙ୍କୁ ଫାଇନାନ୍ସିଆଲ ହେଲ୍ପ କରିପାରୁଛୁ। ବହୁତ ଭଲ ଲାଗେ ସିଲେଇ କାମ ଯେଉଁ କରୁଛି। ମୁଁ ଆଗ୍ରାରେ କରୁଥିଲି, ଗୋଟେ ଶିଳ୍ପ କାମ କରୁଥିଲି, ତାପରେ ଏଠି ଆସି କାମ କଲି 10 ବର୍ଷ ହେଲେ। ତାପରେ କାମ କଲା ଭିତରେ ମୁଁ ଏଠୁ କାମ କରିକି ମୋ ପରିବାର ଚଳାଉଛି, ମୁଁ ବି ଏଠୁ ପଇସା ନେଇକି ଘର କରିଛି, ତାପରେ ମୁଁ ନିଜେ ଉପରେ ନିଜେ ନିର୍ଭର କରୁଛି। ତାପରେ ଏଠୁ ମୁଁ ମିନିମମ୍ 20-25 ହଜାର ପାଇଁ ଗରମ ପାଉଛି। କିଛି ଟ୍ରେନିଂ ନାହିଁ, ତଥାପି ସେମାନଙ୍କ କାମକୁ କେହି ବାଛି ପାରିବେନି। ପ୍ରଥମେ ତାଙ୍କ ଛୋଟ କାମ ପାଇଁ ସୁଯୋଗ ଆସିଲା ସରକାରୀ ଅଫିସରୁ, ସେତେବେଳେ ସରକାର ପ୍ଲାଷ୍ଟିକ୍ ବ୍ୟାନ୍ କରିଥାନ୍ତି, ଆଉ ଏହା ହିଁ ଥିଲା ତାଙ୍କ ବ୍ୟବସାୟ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସରକାରୀ ଅଫିସ୍ ସମେତ ବିଭିନ୍ନ କର୍ପୋରେଟ୍ ହାଉସ୍ମାନେ ବି ତାଙ୍କୁ ସିଧାସଳଖ ଅର୍ଡ଼ର ଦିଅନ୍ତି। ତ ଆମେ ଯେତେବେଳେ ଭାବିଲୁ କି ଏଇଟା କେଉଁଠି ଆମେ ପୁଶ୍ କରିପାରିବୁ, ଆମର DSMS ର ସାର୍ ଆମକୁ ସଜେଷ୍ଟ କରିଥିଲେ ଯେ ଆପଣ ପ୍ରଥମେ ଯାଇକି ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ରେ କଣ୍ଟାକ୍ଟ କରନ୍ତୁ। ତେଣୁକରି ଆମେ ଯାଇକି ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ରେ ଡାଇରେକ୍ଟଲି କଣ୍ଟାକ୍ଟ କରିଥିଲୁ ତାଙ୍କୁ। ଆମେ ଫାଷ୍ଟ ଆମର ଦେଖିପାରିବେ ଆମର ଫୋଲ୍ଡର ରଖାହେଇଛି, ସେଇ ଫୋଲ୍ଡରରୁ ଆମେ ଷ୍ଟାର୍ଟ କରିଥିଲୁ। ସେ ଫୋଲ୍ଡର ଯେତେବେଳେ ଆମେ କରିକି ତାଙ୍କୁ ଦେଖାଇଥିଲୁ, ସେମାନେ ବହୁତ ଖୁସି ହେଇଥିଲେ ଯେ ଆମେ ତ ସବୁ ର ମେଟେରିଆଲ ସେତେବେଳେ କଲିକତାରୁ ହିଁ, ଝୁଟର କପଡ଼ା ବ୍ୟାଗ ଯାହା ବି ପ୍ରଡକ୍ଟ ଆପଣ ଦେଖିବେ ସେ କେବଳ କଲିକତାରେ ହିଁ ତିଆରି ହେଉଥିଲା, ଓଡ଼ିଶାରେ କେହି ତିଆରି କରୁନଥିଲେ। ତ ଆମେ ଫାଷ୍ଟ ଟାଇମ୍ ଯେତେବେଳେ ତିଆରି କରି ତାଙ୍କୁ ଦେଖାଇଥିଲୁ, ସେ ବହୁତ ଖୁସି ହେଲେ କି ଆମ ଓଡ଼ିଶାରେ ଏତେ ଭଲ ପ୍ରଡକ୍ଟଟେ ତିଆରି ହେଇପାରୁଛି। ତ ଆମେ ଧୀରେ ଧୀରେ ତାକୁ ମଡିଫାଏ ଷ୍ଟାର୍ଟ କଲୁ, ଲୋକମାନେ କହିଲେ ଆଉ ତା ଦେହରେ ଗୋଟେ ଆମର କୋଣାର୍କର କୌଣସି ଜିନିଷ ଲଗାଅ କି ଓଡ଼ିଶାର ହାତ ତିଆରି ଜିନିଷ ତା ଦେହରେ ଲଗେଇକି ତାକୁ ମଡିଫାଏ କରିକି ଦିଅନ୍ତୁ, ବହୁତ ଭଲ ଲାଗିବ। ତ ଧୀରେ ଧୀରେ ଆମେ ସେଇ ସେଇ ମାଧ୍ୟମ ଦ୍ୱାରା ଆଗକୁ ଆଗେଇଲୁ। ଆମକୁ ଓରମାର୍କ ବିଭିନ୍ନ ପ୍ରକାର ଯେଉଁ ହସ୍ତଶିଳ୍ପ ମେଳା ରହୁଛି ସେ ମେଳାରେ ଯାଇକି ସହଯୋଗ ପାର୍ଟିସିପେଟ୍ କରିଥିଲୁ। ତାପରେ ଆମର ଖଦି ବୋର୍ଡର ଯେକୌଣସି ତାର ରହିଲା ପ୍ରୋଗ୍ରାମ ଆମେ ତା ଦେହରେ ପାର୍ଟିସିପେଟ୍ କରିଥିଲୁ। ବର୍ତ୍ତମାନ ଆମେ ଉତ୍କଳିକା, ଆମର ସବୁଠାରୁ ଓଡ଼ିଶାର ସବୁଠାରୁ ବୃହତ୍ତମ ସୋରୁମ୍ ହେଉଛି ଉତ୍କଳିକା, ସେଇଠାରୁ ହିଁ ସବୁ ଗଭର୍ଣ୍ଣମେଣ୍ଟର ସପ୍ଲାଇ ଯାଏ। ତ ସେଇଠି ଆମେ ବି ଦେବା ଷ୍ଟାର୍ଟ କଲୁ। ତ ଧୀରେ ଧୀରେ ଆମକୁ ବାଟ ଦେଖାଗଲା, ଯେମିତି ଏବେ ଆମେ ଡାଇରେକ୍ଟଲି ସପ୍ଲାଇ କରିପାରୁଛୁ। ଜାଣିଥିବେ ଆମର ନାଲକୋ ହେଲା ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି, ଆମର ଟିପିକାଲ ହେଲା, ଆମର MCL ହେଲା, ତ ଯେତେ ସବୁ ବଡ଼ ବଡ଼ ଏଜେନ୍ସି ଅଛି ସେମାନେ ଡାଇରେକ୍ଟଲି ଏବେ ଆମଠାରୁ ଜିନିଷ ପରଚେଜ କରୁଛନ୍ତି। ଯେଉଁଠାରେ ଲ୍ୟାପଟପ୍ ବ୍ୟାଗ୍ଠୁ ନେଇ ଟିଫିନ୍ ବ୍ୟାଗ୍ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ବ୍ୟାଗ୍ର ଖୁବ୍ ଚାହିଦା ଗ୍ରାହକଙ୍କ ପାଖରେ ଅଛି, କିନ୍ତୁ ବ୍ୟବସାୟ ସବୁବେଳେ ସୁରୁଖୁରୁରେ ଚାଲିବ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। କରୋନା ବେଳେ ତାଙ୍କ ବ୍ୟବସାୟ ଏକ ରକମର ବନ୍ଦ ପଡ଼ିଯାଇଥିଲା, କିନ୍ତୁ ଧୈର୍ଯ୍ୟ ହରା ହୋଇନଥିଲେ ସେମାନେ, ନୂଆ କିଛି କରି ଦେଖାଇଥିଲେ। କରୋନା ଟାଇମ୍ରେ ଆମେ ବହୁତ ସଫର ହେଇଛୁ, କାରଣ ପୁରା ବନ୍ଦ ହେଇଗଲା, ସମସ୍ତଙ୍କୁ ସେଇ ଟାଇମ୍ରେ ରୋଜଗାର ଦରକାର। ଆମେ ସେତେବେଳେ ଆମେ ମାନେ ଚିନ୍ତା କଲୁ ଯେ ଆମେ କିଛି ଗୋଟେ ନୂଆ କରିବା ଯେଉଁଥିରେ ଆମର ବି ରୋଜଗାର ଚାଲିବ। ତ ସେତେବେଳେ ଆମେ ଦେଖିପାରିବା ଆମ ପାଖରେ ସମ୍ବଲପୁରୀ କପଡ଼ା ରହିଛି, ସେଇଥିରେ ଆମେ ବିଭିନ୍ନ ପ୍ରକାର ଲେଡ଼ିଜ୍ର ବ୍ୟାଗ୍ ଆଇଟମ୍ ବନେଇବା ଷ୍ଟାର୍ଟ କଲୁ। ତ ସେଇ ଯେଉଁ ଜିନିଷଟା ଆମେ କରିବା ଦ୍ୱାରା ଆମର ଆହୁରି ବି ପ୍ରଡକ୍ସନ୍ ବଢ଼ିଲା, ଲୋକଙ୍କ ଡିମାଣ୍ଡ ବଢ଼ିଲା। ଏବେ ଓମ୍ ଗାୟତ୍ରୀ ଜୁଟ୍ କ୍ଲଷ୍ଟର ନାଁ ବି ବଡ଼, ବ୍ୟବସାୟ ବି ବଡ଼ ଏବଂ ଲାଭ ବି ବେଶ ଭଲ। ଏଥିରେ ଆମର ଟିଫିନ୍ ବ୍ୟାଗ୍ ହବ, ଲ୍ୟାପଟପ୍ ବ୍ୟାଗ୍ ହବ, ଏଗ୍ଜିଟ୍ ବ୍ୟାଗ୍, ଆଉ ସମ୍ବଲପୁରୀ କପଡ଼ାର ଯେକୌଣସି ଭ୍ୟାନିଟି କର ସବୁ କିଛି, ମାନେ ଯେଉଁ ପ୍ରକାର ଆପଣ ଡିଜାଇନ୍ ବି ଚାହିଁପାରିବେ ଏଠି ପାଇପାରିବେ, ଯେଉଁ ପ୍ରକାର ବ୍ୟାଗ୍ ଚାହିଁବେ। ଆମର ଇଏ ସବୁ ବାହାର ସପ୍ଲାଇ ହେଉଛି, ଦିଲ୍ଲୀ ଯାଉଛି, ବମ୍ବେ, ସେଉଠୁ ଭୁବନେଶ୍ୱର, କଟକ, ପୁରୀ, ଟୋଟାଲ ସପ୍ଲାଇ ହେଉଛି। କୁହାଯାଉଛି ଏଠି ବିଭିନ୍ନ ପ୍ରକାର ଆଇଟମ୍ ଆପଣ କରୁଛନ୍ତି, ଯେଉଁ ଆଇଟମ୍ କରୁଛନ୍ତି ସେ ଯେଉଁ କଞ୍ଚା ମାଲ ସବୁ କେଉଁଠୁ ଆଣୁଛନ୍ତି ଏବଂ କେତେ ପିଲା ଏଥିରେ ନିୟୋଜିତ ଅଛନ୍ତି ଏବଂ ଲାଭ କେତେ ହେଉଛି, ଯେଉଁ ପିଲାମାନଙ୍କୁ ଆପଣ କେମିତି ଲାଭବାନ କରାଉଛନ୍ତି, ଆପଣ ମଧ୍ୟ କେତେ ଲାଭବାନ ହେଉଛନ୍ତି? ପ୍ରଥମତଃ ମୁଁ କହିବି ଆମର ଏଠି ଯେତେ ଦେଖୁଛନ୍ତି ର ମେଟେରିଆଲ ଅଧିକାଂଶ ଜୁଟ୍ର ଯାହା ବି ର ମେଟେରିଆଲ ହେଲା, କପଡ଼ା ରହିଲା, ତାର ଚେନ୍ ରହିଲା, ହ୍ୟାଣ୍ଡେଲ ରହିଲା, ଆମେ ତା ଦେହରେ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ର ମେଟେରିଆଲ ଆମେ କୋଲକାତାରୁ ଆଣୁଛୁ, ଆଉ ସମ୍ବଲପୁରର ଯାହା ବି ର ମେଟେରିଆଲ ରହିଛି ତାହା ସବୁ ଆମେ ଓଡ଼ିଶାର ହିଁ ଲୋକାଲ ଯେଉଁ କାରିଗର ନିଜେ କାମ କରୁଛି ତାରିଠାରୁ ହିଁ ଆମେ ପରଚେଜ କରୁଛୁ। କାହିଁକିନା ଆମେ ବି ଚାହୁଁଛୁ ଆମ ସହିତ ବି ଆମର ଯେଉଁ ଗାଁ ଗହଳିରେ ରହୁଥିବା ମାଆ ମାନେ ରହିଛନ୍ତି କି ଯେଉଁ କାରିଗର ରହିଛି ତାଙ୍କ ହାତ ତିଆରି ଜିନିଷ ଆମେ ବ୍ୟବହାର କରି ଆମେ ଲୋକମାନଙ୍କୁ ଆମର ପ୍ରଡକ୍ଟ ଦ୍ୱାରା ଆମ ଓଡ଼ିଶାକୁ ବି ଆମେ ସୁପରିଚିତ ବାହାରେ ଭାରତରେ ହଉ କି ଭାରତ ବାହାରେ ହଉ, କାହିଁକିନା ଆମର
ଯେତେ ସବୁ ଜିନିଷ ତିଆରି କରୁଛୁ ଓଡ଼ିଶାରେ, ଓଡ଼ିଶା ବାହାରକୁ ଯାଉଛି, ଇଭିନ୍ ଏମିତି ଫରେନ୍କୁ ବି ଯାଇସାରିଛି ଆମ ଜିନିଷ। ତ ଲୋକ ମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି କି ଆମ ଦ୍ୱାରା ଯେଉଁ ଜିନିଷ ତିଆରି ହେଉଛି ଲୋକମାନେ ବ୍ୟବହାର କରିବା ଦ୍ୱାରା, ସେମାନେ ସମସ୍ତଙ୍କ ରେସ୍ପଣ୍ଡ ଭଲ ଅଛି। ମାନସୀଙ୍କ ଦୂରଦୃଷ୍ଟି ଯୋଗୁଁ ଓମ୍ ଗାୟତ୍ରୀ ଜୁଟ୍ କ୍ଲଷ୍ଟରର ନାଁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ବି ବେଶ୍ ପରିଚିତ। ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ସହିତ ଏହି ସାମଗ୍ରୀଗୁଡ଼ିକୁ ଆମାଜନ୍, ଫ୍ଲିପକାର୍ଟ ଭଳି ଅନଲାଇନ୍ ମାର୍କେଟିଂ କରି ଅଧିକ ଲାଭବାନ ହୋଇପାରିଛନ୍ତି ସେ।